अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ तुंड मारी फलाए मणि मुकुता तुम साथी से दिन राति खटी दिए खुशी बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जागत सहाय हुए अन्नदाता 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 तुम अन्नदाता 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 तुम अन्नदाता। नमस्कार, नुआ सकाळरे सबु चासी भाई भूणी मानको अन्नदातार एक नूतन अध्याय को मु बन्दिता स्वागत करुछि। एबे आसंतु जिबा कार्यक्रम को आउ जानि लेबा मुख्यांश गुडीक। भेळा बा बिणी पद्धतिरे आखु चास वैज्ञानिक पद्धतिरे छचिंद्रा चास आखु एक अर्थकारी फसल एहाकु आम ओडिशारे प्रायतः व्यापक भाव में चाष कराए आखु एक अर्थकारी फसल होइथिबारु साधारणतः चाषी माने एथरु अधिक उत्पादन पाइबा सहित कम खर्च रे किमरे अधिक उत्पादन करिपारिबा सेथिपाई चिंतित थांती। तबे आखु चाष एक वर्षिकिया फसल एवं एहा जमीरे गोटे वर्ष रहुथिबारु एवं यहाँ एकक फसल भाव में चाष कर चाषी भाई मैंने किभली अधिक लाभ पाइपारे से प्रचेषार रही था तेज आखु चाषर अधिक अमल पाइबा हेल्ले वैज्ञानिक प्रणाली में चाष करवा उचित यह लगे ठार् आरंभ कर अमल पर्यंत सबु प्रकार जो विधि रही वैज्ञानिक प्रणाली में ताक उचित तन्मधर आखुरी भेड़ा बांधा अन्यतम आखु को जदि आम भेड़ा न बांधा तेल आखु गच तले पड़ जाए किंबा तळकु सोई पड़ले सेथुरु सरकरांश बहुत कम हुए जदि आखु गछ सीधा होइ रही था ताहले सेथुरु वायु चलाचल ठीक हुए अंगारकामल बाष्प गछ को ठीक भाव में मिलता है सूर्य किरण आखु कियारी रे भल भाव प्रवेश करुथिबारु आखु एक जेहेतु एक सी फोर जातीय फसल अधिक अमल देथाय तेणु आखुरे भेड़ा बंधा को ठीक समय चाषी भाई मैंने निश्चिंत करिबा दरकार। एतद व्यतीत आमर उपकूलवर्ती अंचल प्रत्येक वर्ष बात्यार संभावना रही अधिक बेगरे पवन बहिले तथा यदि अधिक वर्षा हुए ताहले आखु गछ गुड़िक माने तळकु सोई पड़ती आम साधारणतः देखिचु आखु गुड़िक प्रायतः 2 मीटर पर्यंत बा तदर्ध लंब होइथांती से जेहेतु से आखुर बोलेई बहुत कम बात्या समय यह तळकु पड़जार संभावना रही था एवं तळकु पड़गले यार किछि अंशरु नुआ चेर मध्य बाहरी थाए चेर अंश जदि माटी रु छाड़ी 3-4 कि 5 पव पर्यंत रही था ताहले एथिरु सरकरांश बहुत कमी जाय थाए तेणु आखु गछ को सीधा रखिबा कहले भेळा बंधा बा बेणी बंधा ठीक भाव में करवा उचित साधारणतः आखु लगेबार 40-150 पर्यंत पिल देथाय से पिल देबा परे परे जेतेबेले आखु गछ बढ़िबा को लागे सही समय रे से आखु पतला रही था परवर्ती अवस्था रे मोटा हेले मध्य यदि अत्यधिक बेगरे पवन बहिथाय बा बात्या होइथाय ताले आखु गछ गुड़िक सोई जाइथाय साधारणतः आखु गोटे बुदारु प्राय 20-22 पर्यंत मध्य पिल देथाय किंतु पिल गुड़िक एक उच्चतार रही नथांती तेणु सर्वप्रथमे 4-5-6 गछ को आम एकाठी माटी ठारु 1/2 मीटर बा अध मीटर उच्चतार आरंभ कर 1 मीटर पर्यंत ताकु प्रथमे अति सुखिला पत्र को आम छिड़े दबा जहाद्वारा अर्ध सुखिला पत्र को
ମଧ୍ୟ ବାହାର କରିଦେବା, ତାଦ୍ଵାରା ପରବର୍ତ୍ତୀ ଅବସ୍ଥାରେ ରୋଗ ପୋକର ସମସ୍ୟା ବନ୍ଧ ବହୁତ କମ୍ ରହିବ। ଅଧ ମିଟରରୁ ଏକ ମିଟର ମଧ୍ୟରେ ଚାରି ପାଞ୍ଚଟି ଗଛକୁ ଏକାଠି କରି ଆମେ ବାନ୍ଧିଦେବା। ତାପରେ ଛୋଟ ଛୋଟ ଯେଉଁ ନୂଆ ପିଲ ବାହାରୁଥିବ ତାକୁ ଛାଡ଼ିଦେବା। ତାପରେ ତିନି ଚାରି ମାସ ପରେ ପୁନଃଶହ ଏକ ମିଟରରୁ 1.2 meter ପର୍ଯ୍ୟନ୍ତ ସେହିଭଳି ତିନି ଚାରିଟି ବୁଦାକୁ ବା ଭେଳାକୁ ଆମେ ପୁଣି ସେ ପୁରୁଣା ପତ୍ରକୁ ଦୌଡ଼ି କରି କିମ୍ବା ନୂଆ କୌଣସି ଦୌଡ଼ିରେ ବାନ୍ଧି ଏହାକୁ ଆମେ ଭେଳା ପ୍ରସ୍ତୁତ କରିବା। ଧାଡ଼ିକୁ ଧାଡ଼ି ଦୁଇଟି ବୁଦାକୁ ଆମେ ଏକାଠି ବାନ୍ଧିପାରିବା। ଗୋଟେ ଧାଡ଼ିର ଦୁଇଟି ବୁଦା ଏବଂ ଅନ୍ୟ ପାର୍ଶ୍ୱବର୍ତ୍ତୀ ଧାଡ଼ିର ଗୋଟିଏ ବୁଦାକୁ ଏହାକୁ ଛନ୍ଦି କରି ବାନ୍ଧିବା ଦ୍ୱାରା ଏହା ଶକ୍ତ ହୋଇଥାଏ ଏବଂ ଯେତେ ପବନ ହେଲେ ମଧ୍ୟ ଏହା ପଡ଼ିଯାଇନଥାଏ। ଆଖୁ ଯଦି ଗଛ ସିଧା ରହିବ, 2 meter ପର୍ଯ୍ୟନ୍ତ ଉଚ୍ଚତା ରହିବ ଏବଂ ସେଥିରେ ବାୟୁ ଚଳାଚଳ ଅର୍ଥାତ୍ ଅଙ୍ଗାରକାମ୍ଳ ବାସ ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଠିକ୍ ଭାବରେ ପ୍ରବେଶ କରୁଥିବ, ତାହେଲେ ନିଶ୍ଚିତ ଭାବରେ ଆଖୁରେ ଶର୍କରା ଅଂଶ ବୃଦ୍ଧି ପାଇବ। ଶର୍କରା ଅଂଶ ବୃଦ୍ଧି ପାଇବା ସହିତ ଏହାର ଅନ୍ତଃଚାଷ ଏବଂ ଅନ୍ୟାନ୍ୟ କର୍ମ ଆଖୁ କିଆରୀରେ ଠିକ୍ ଭାବରେ କରାଯାଇପାରିବ। ଜଳସେଚନ କରିବା ପାଇଁ ଏବଂ ହୁଡ଼ା ଟେକିବା ପାଇଁ ସବୁ କାର୍ଯ୍ୟ ପାଇଁ ଗଛ ସିଧା ରହିବା ଦରକାର। ଗଛ ସିଧା ରହିଲେ ତାହାର ଆକାର ବୃଦ୍ଧି ହୋଇଥାଏ ଏବଂ ତଳର ଗୋଟିଏ ଦୁଇଟି ପବ ଛାଡ଼ିଦେଲେ ପ୍ରାୟ ଅନ୍ୟ ଅଂଶରେ ଚେର ଆଦୌ ବାହାରି ନଥାଏ। ଏତଦ୍ ବ୍ୟତୀତ ସୂର୍ଯ୍ୟକିରଣ ଠିକ୍ ଭାବରେ ପ୍ରବେଶ କରୁଥିବାରୁ ଅମ୍ଳତା ନିଶ୍ଚିତ ଭାବରେ ବୃଦ୍ଧି ପାଇଥାଏ, କିନ୍ତୁ ଏଥିରେ ମଧ୍ୟ ରୋଗ ପୋକର ସମ୍ଭାବନା ବହୁତ କମ୍ ହୋଇଥାଏ। ତେଣୁ ଆଖୁ ଚାଷରେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଜୁଲାଇ ମାସର ଶେଷ ସପ୍ତାହ ସୁଦ୍ଧା ସେମାନେ ଆଖୁରେ ଭେଳା ବାନ୍ଧିଦେବା ଦରକାର। ଭେଳା ବାନ୍ଧିବା ଦ୍ୱାରା ନିଶ୍ଚିତ ଭାବରେ ଆଖୁର ଉତ୍ପାଦନ ବୃଦ୍ଧି ପାଇବ ଏବଂ ଗୋଟିଏ ଗୋଟିଏ ଆଖୁ ଗଛର ପ୍ରାୟ 2-2.5 kg ପର୍ଯ୍ୟନ୍ତ ଉତ୍ପାଦନ ହୋଇଥାଏ ଏବଂ ହେକ୍ଟର ପ୍ରତି ଆମେ 125-145 କିମ୍ବା 150 tons ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ତେଣୁ ଚାଷୀ ଭାଇମାନେ ଅନୁରୋଧ, ଯେଉଁମାନେ ଆଖୁ ଚାଷ କରୁଛନ୍ତି ସେମାନେ ଠିକ୍ ସମୟରେ ସେମାନେ 2-3 ପର୍ଯ୍ୟାୟରେ ହେଲେ ମଧ୍ୟ ସେମାନେ ଆଖୁରେ ଏ ଯେଉଁ ପୁରୁଣା ପତ୍ରକୁ ନେଇ ସେମାନେ ଭେଳା ବାନ୍ଧନ୍ତୁ ଏବଂ ଗଛକୁ ସବୁବେଳେ ଅମଳ ପର୍ଯ୍ୟନ୍ତ ଠିଆ ରଖନ୍ତୁ। ସିଧା ହୋଇ ରହିଲେ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ହେକ୍ଟର ପ୍ରତି ମାନେ ଉତ୍ପାଦନ 150 tons ପର୍ଯ୍ୟନ୍ତ ପାଇପାରିବେ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ଛଚିନ୍ଦ୍ରା ଚାଷ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ସମସ୍ତେ ସବୁଦିନ କିଛି ନା କିଛି ପନିପରିବା ଖାଇଥାଉ। ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚିକର ହୁଏ ନାହିଁ। କଖାରୁ, ଲାଉ, କଲରା, ପୋଟଳ ଆଦି କଖାରୁ ଜାତୀୟ ଫସଲ ବୋଲି କୁହାଯାଇଥାଏ। ଏହିପରି ଗୋଟେ ପରିବା ହେଉଛି ଛଚିନ୍ଦ୍ରା। ଏହି ଛଚିନ୍ଦ୍ରା ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କଲେ ଚାଷୀ ଭଲ ଅମଳ ପାଇପାରିବେ ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା। ସାଧାରଣତଃ ଗୋଟେ ଲଟା ଜାତୀୟ ପରିବା ଅଛି ଯୋଉଟାକି ହଉଛି ଛଚିନ୍ଦ୍ରା, ସେଟା ବି ଚାଷୀମାନଙ୍କ ପାଖରେ ବହୁତ ପରିମାଣରେ ଆଦୃତ ଲାଭ କରିଛି। ଆଗରୁ ଚାଷୀମାନେ ବିଶେଷ ପରିମାଣ ଛଚିନ୍ଦ୍ରା ଚାଷ କରୁନଥିଲେ, କିନ୍ତୁ ଏବେ ଦେଖିବେ କି ଚାଷୀମାନେ ବହୁତ ପରିମାଣ ଛଚିନ୍ଦ୍ରା ଚାଷ କରିକିନା ମଧ୍ୟ ସେଥିରୁ ଲାଭବାନ ହେଉଛନ୍ତି। ଏଇ ଯେଉଁ ସମୟ ଚାଲିଛି ଏଇଟା ଛଚିନ୍ଦ୍ରା ଚାଷ ପାଇଁ ହେଉଛି ପ୍ରକୃଷ୍ଟ ସମୟ। ସାଧାରଣତଃ ଜଳବାୟୁ ହିସାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ଜଳବାୟୁ ଏବେ ଚାଲିଛି 30-35 degrees Celsius ତାପମାତ୍ରା, ଏଇଟା ସାଧାରଣତଃ ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ବେଶ୍ ଉପଯୋଗୀ ହୋଇଥାଏ। କହିଲେ ବା ମାଟିକୁ ଦେଖିବାକୁ ଗଲେ ସାଧାରଣତଃ ଆମର ସ୍ୟାଣ୍ଡିଲୋମ୍ ସଏଲ୍ ଯେଉଁଟାକି ଦୋରସା ବାଲିଆ ମାଟି ନିହାତି ଭାବରେ ଏହି ଚାଷ ପାଇଁ ଉପଯୋଗୀ ଏବଂ ମାଟିର ଯେଉଁ ଅମ୍ଳତା ରହୁଛି ସେଟା ସାଧାରଣତଃ ଆପଣଙ୍କର 6-7 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ଆପଣ ଚାଷ କରୁଛନ୍ତି ନିହାତି ଭାବରେ ଚାଷ କରିବା ପୂର୍ବରୁ ଏବେ ମାଟି ପରୀକ୍ଷା କରିନିଅନ୍ତୁ। ମାଟି ପରୀକ୍ଷା ପରେ ହିଁ ଯାଇକିନା ଆପଣ ସେ ଜାଗାକୁ ଜାଣିପାରିବେ କି ସେ ଜାଗାଟା ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ଉପଯୋଗୀ ହୁଏ କି ନାହିଁ। କିସମ ହିସାବରେ କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହେଉଛି ଆମର CO1, CO2, ଏହା ଛଡ଼ା ଆମର ଆହୁରି ବି ଭଲ ଭଲ ଭେରାଇଟି କିସମ ଗୁଡ଼ିକ ଅଛି, ଯେମିତିକି MDU1, MDU2, ଶ୍ୱେତା, ଏହିସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି।
କିନ୍ତୁ ଆମ ଓଡ଼ିଶାରେ ମେନଲି ଆମେ ଶ୍ୱେତା ଯେଉଁ ଭେରାଇଟି ଅଛି ସେଇଟା ଆମେ ବହୁଳ ପରିମାଣରେ କରିଥାଉ। ଆମେ ଏକର ପିଛା ଯେହେତୁ ଚାଷ କରୁଛେ ନିହାତି ଭାବରେ ଆମକୁ ଏକ କେଜି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ମଞ୍ଜିକୁ ଆପଣ ବୁଣିବା ପୂର୍ବରୁ ମଞ୍ଜିକୁ ନିହାତି ଭାବରେ ଭଲ ଭାବରେ ବିଶୋଧନ କରିଦିଅନ୍ତୁ ଏବଂ ବିଶୋଧନ କରିବା ବିଶେଷ ପରାମର୍ଶ ଆପଣ ଏଇ ଯେଉଁ ରହୁଛି ଛଚିନ୍ଦ୍ରା ମଞ୍ଜିଟି ସେଟା ସାଧାରଣତଃ ଶକ୍ତ ମଞ୍ଜି ହୋଇଥାଏ ଯାହାଦ୍ୱାରା କି ଆପଣ ଯଦି ଖାଲି ଯଦି ସେ ମଞ୍ଜିକୁ ନେଇକିନା ଫିଲ୍ଡରେ ଲଗାଇ ଦେଉଛନ୍ତି ସେଥିରୁ ଗଜା ଏତେ ଶୀଘ୍ର ଉତରେ ନାହିଁ ତ ଗଛ ଆପଣଙ୍କର ଗୋଟେ ଗୋଟେ ମାଡ଼ ଖାଇଯାଏ। ସେଥିପାଇଁ ଆପଣ ନିହାତି ଭାବରେ ପ୍ରତି 12-15 ଘଣ୍ଟା ତାକୁ ପାଣିରେ ବତୁରାଇ ରଖନ୍ତୁ। ପାଣିରେ ବତୁରାଇ ରଖିସାରିଲା ପରେ ତାକୁ ଗୋଟେ ଓଦା କପଡ଼ାରେ ଟିକେ ବାନ୍ଧିଦେବେ, ଜୋର କରି ବାନ୍ଧିଦେବେ। ଏହାଦ୍ୱାରା ଦେଖିବେ କି ସେଥିରୁ ଟିକେ ଟିକେ ଗଜା ବାହାରିଛି। ତାପରେ ଗଜା ବାହାରି ସାରିଲା ପରେ ସେ ଯେଉଁ ବିଶୋଧିତ ମଞ୍ଜିକୁ ତାକୁ ନେଇକିନା ଆପଣ ମେନ୍ ଫିଲ୍ଡରେ ଲଗାଇ ଦେଇପାରିବେ। ସାଧାରଣତଃ ଛଚିନ୍ଦ୍ରା ଚାଷ ଆମର 3 ସିଜନ୍ରେ କରାଯାଇଥାଏ, ଯେମିତିକି ଆପଣଙ୍କର ବର୍ଷା ଦିନେ ସେଇଟା ଜୁଲାଇ ଅଗଷ୍ଟରେ ଚାଷ କରାଯାଇଥାଏ ଏବଂ ଆପଣଙ୍କର ଶୀତ ଦିନ ଯେଉଁ ହେଉଛି ସେଇଟା ଅକ୍ଟୋବର ନଭେମ୍ବର। ଏବେ ଯେହେତୁ ଖରାଦିନେ ଆମେ ଚାଷ କରୁଛୁ, March 15-April 15 ହେଉଛି ତାର ପ୍ରକୃଷ୍ଟ ସମୟ, ନହେଲେ March 30-April 30 ପର୍ଯ୍ୟନ୍ତ ମଧ୍ୟ ଆପଣ ଏଇ ଯେଉଁ ସମୟ ଭିତରେ ଚାଷ କରିଦେଇପାରିବେ। ଆପଣ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ 2-3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10-15 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇକି ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଏକର ପିଛା ଚାଷ କରୁଛନ୍ତି ନିହାତି ଭାବରେ ଆମକୁ ଖତ ସାର ହିସାବରେ ଦରକାର ପଡ଼ିଥାଏ 20 କେଜି ଯବକ୍ଷାର ଯାନ, 15 କେଜି ଫସ୍ଫରସ୍ ଏବଂ 15 କେଜି ପଟାସ୍। ସାଧାରଣତଃ ଲଗାଇଲା ସମୟରେ ଆମେ ଦେଇଦେବା 10 କେଜି ଯବକ୍ଷାର ଯାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ବା 7.5 କେଜି ଆପଣଙ୍କର ପଟାସ୍ ଆମେ ନିହାତି ଭାବରେ ଦେଇଦେବା। ଏବଂ ଆପଣ ଯେଉଁ ଲଗାଉଛନ୍ତି ଆମେ ନିହାତି ଭାବରେ ତାକୁ ମଳା ସିଷ୍ଟମ୍ କରିକି ଲଗାଇବା। ଯେଉଁ ମଳାଠୁ ମଳା ଯେଉଁ ଆପଣଙ୍କର ଦୂରତା ରହୁଛି ସେଟା ସାଧାରଣତଃ ଆମର 2 ରହିବା ଦରକାର ଏବଂ ଗଛକୁ ଗଛ ଯେଉଁ ଦୂରତା ରହୁଛି ସେଟା ସାଧାରଣତଃ ଆପଣଙ୍କର 1 ରହିବା ଦରକାର। ଯଦି ଟ୍ରେଲି ପଦ୍ଧତିରେ ଯଦି ଚାଷୀମାନେ କରୁଛନ୍ତି ନିହାତି ଭାବରେ ଆପଣଙ୍କର ଧାଡ଼ିକି ଧାଡ଼ି ଦୂରତା ରହିବା ଦରକାର 2.5 ଏବଂ ଗଛକୁ ଗଛ ଆପଣଙ୍କର ଦୂରତା ରହିବା ଦରକାର 2। ତ ଏଇ ଦୂରତା ମେଣ୍ଟେନ୍ କରିକି ଆମେ ଲଗାଇବା ଏବଂ ଯେଉଁ ମଳା ଯେଉଁ କରୁଛନ୍ତି ସେଟା ସାଧାରଣତଃ ଆପଣଙ୍କର ଲମ୍ବ ପ୍ରସ୍ଥ ଉଚ୍ଚତା ସେଟା ସାଧାରଣତଃ 45 ହେବା ଦରକାର ଏବଂ ପ୍ରତି ମଳା ପିଛା ଆପଣ ନିହାତି ଭାବରେ 3-4 କରି ମଞ୍ଜି ପୋତନ୍ତୁ, କାରଣ କେତେଟି ମଞ୍ଜି ଆମର ମାଡ଼ ଖାଇଯିବାର ସମ୍ଭାବନା ଥାଏ। ଯଦି 4-5 ମଞ୍ଜି ଯଦି ପୋତି ଦେଇଛନ୍ତି, ଯଦି 4-5 ଗଛ ବି ଉଠି ବି ଯାଇଛି, ତାହେଲେ ଆପଣ ଗଛ ଉଠିବାର ଆପଣ 7-8 ପରେ ସେ ଗଛକୁ ଗୋଟେ ମଳାରେ 2-3 ଗଛ ରଖିକିନା ଆଉ ବାକି ତାଙ୍କ ଗଛ ସବୁ ଉପାଡ଼ି ମଧ୍ୟ ଦେଇପାରିବେ। ତ ନିହାତି ଭାବରେ ଆପଣଙ୍କ ପରାମର୍ଶ କି ଗୋଟେ ମଳା ପିଛା ଆପଣ 2-3 ଗଛ ରଖିବେ, ଅଧିକ ସଂଖ୍ୟକ ଗଛ ରଖିବେ ନାହିଁ। ତାପରେ ଲଗାଇଲା ସମୟରେ ଆପଣ ଦେଇଦେଇଥିଲେ 10 କେଜି ଯବକ୍ଷାର ଯାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ପଟାସ୍। ଯେତେବେଳେ ଗଛଟି ଆପଣଙ୍କର ଆମର 20-25 ଦିନରେ ହେଇଯାଉଛି ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ ଆମର 10 କେଜି ଯବକ୍ଷାର ଯାନ ଏବଂ 7.5 କେଜି ପଟାସ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଦେବା କି ଏଥିରେ ଆମର ଅର୍ଗାନିକ୍ ମ୍ୟାନ୍ୟୁର୍ ଟିକେ ଦରକାର ପଡ଼ିଥାଏ, ସେଥିପାଇଁ ସଢ଼ା ଗୋବର ଖତ ଯଦି ଆପଣଙ୍କର ଆଭେଲେବୁଲ୍ ଅଛି ତାକୁ ଯଦି ମଳା ପିଛା ଗୋଟେ ଝୁଡ଼ି ଯଦି ଆମେ ଆପ୍ଲାଏ କରିଦେଉଛେ ସେଟା ମଧ୍ୟ ଆମର ଫଳ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଫର୍ଟିଲାଇଜର ସହିତ ଅର୍ଗାନିକ୍ ମ୍ୟାନ୍ୟୁର୍ ମଧ୍ୟ ଆପ୍ଲାଏ କରନ୍ତୁ। ଏହା ଛଡ଼ା ଆପଣଙ୍କର ସାଧାରଣତଃ ଆମର ଯେଉଁ ଛଚିନ୍ଦ୍ର ଚାଷ କରୁଛନ୍ତି ସେଥିରେ ଦେଖିବେ କି ଅଣ୍ଡିରା ଫୁଲର ସମସ୍ୟା ଟିକେ ଦେଖାଯାଇଥାଏ, ତ ସେଥିପାଇଁ ଅଣ୍ଡିରା ଫୁଲର ସମସ୍ୟାର ପ୍ରଭାବ ରଖିବା ପାଇଁ ଯେତେବେଳେ ଗଛଟି ଆପଣଙ୍କର 2-3 ପତ୍ର ବିଶିଷ୍ଟ ହୋଇଯାଉଛି ସେତେବେଳେ ଆମେ କ'ଣ କରିବା ନା ଇଥିଓଫାନ୍ ତାକୁ 250 PPM ତାକୁ ଆମେ ସ୍ପ୍ରେ କରିଦେଇପାରିବା, ନହେଲେ ମାଲିକ ହାଇଡ୍ରୋଜେଟ୍ ତାକୁ 100 PPM ତାକୁ ଆମେ ସ୍ପ୍ରେ କରିଦେଇପାରିବା, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇ ଫୁଲର ପରିମାଣ ବୃଦ୍ଧି ପାଇବ ଏବଂ ମାଇ ଫୁଲର ପରିମାଣ ବୃଦ୍ଧି ପାଇବା ଦ୍ୱାରା ଆପଣଙ୍କର କ'ଣ ହେବ ନା ମାଇ ଓ ଅଣ୍ଡିରା ଭିତରେ ରେସିଓ ମଧ୍ୟ ମେଣ୍ଟେନ୍ ରହିବ ଏବଂ ଆପଣଙ୍କର ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବ। ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବା ଦ୍ୱାରା ଆପଣଙ୍କର ଫୁଲ ଝଡ଼ିଯିବନି ଏବଂ ଫୁଲ ନ ଝଡ଼ିଯିବା ଦ୍ୱାରା ଆପଣଙ୍କର ଫଳ ମଧ୍ୟ ଠିକ୍ ଭାବରେ ହୋଇପାରିବ ଏବଂ ଆପଣ ଉତ୍ପାଦନ ମଧ୍ୟ ଠିକ୍ ଭାବରେ ପାଇପାରିବେ। ତାପରେ ଜଳସେଚନକୁ ଦେଖିବାକୁ ଗଲେ ସାଧାରଣତଃ ଯେହେତୁ ଏଇଟା ଖରାଦିନ ନିହାତି ଭାବରେ ପ୍ରତି 2-3 ଅନ୍ତରରେ ମାଟିର ବତର ଦେଖିକି ନିହାତି ଭାବରେ ଜଳସେଚନ କରିବା। ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆଗରୁ ଆପଣମାନେ କ'ଣ କରୁଥିଲେ ନା ଖାଲି ମାଟି ଉପରେ ଯେଉଁ ଛଚିନ୍ଦ୍ରା ଚାଷ କରୁଥିଲେ ସେଇଟା ଏବେ ନ କରିକି ଯଦି ଆମେ ଏବେ ସିଙ୍ଗିଲ୍ ଟ୍ରେଲି ସିଷ୍ଟମରେ କରିବା, ଯଦି ସିଙ୍ଗିଲ୍ ଟ୍ରେନି ବା ରଞ୍ଜା ପଦ୍ଧତିରେ ଯଦି ଆମେ ଛଚିନ୍ଦ୍ରା ଚାଷ କରିବା ତାହେଲେ ନିହାତି ଭାବରେ ଆମେ ଭଲ ପ୍ରଡକ୍ସନ୍ ପାଇପାରିବା। କାରଣ ଛଚିନ୍ଦ୍ରାଟି ଦେଖିବେ କି ଆପଣଙ୍କର ଲମ୍ବା ଲମ୍ବା ହୋଇକି ଫଳେ, ତ ଆପଣ ଯଦି ଖାଲି ମାଟି ଉପରେ ମଡ଼େଇ ଦେଉଛନ୍ତି ଦେଖିବେ କି ସେଟା ରୋଗ ପୋକ ଦ୍ୱାରା ଆଟାକ୍ ହୋଇଯାଇଛି ଏବଂ ଛଚିନ୍ଦ୍ରାଟି ମୋଡ଼ି ମୋଡ଼ି ହୋଇକି ହୋଇଯାଉଛି। ତ ଆମର ମାର୍କେଟରେ ଯେଉଁ ଛଚିନ୍ଦ୍ରା ବିକ୍ରି ହେଉଛି ସେଟା ସାଧାରଣତଃ ଲମ୍ବା କିସମରେ ହିଁ ଲମ୍ବା ହୋଇକି ନାହିଁ ବିକ୍ରି ହୋଇଥାଏ, ତ ସେଥିପାଇଁ ଆପଣ ନିହାତି ଭାବରେ ତାକୁ ରଞ୍ଜା ପଦ୍ଧତି ଚାଷ କରନ୍ତୁ। ସାଧାରଣତଃ ରୋଗ ପୋକ ହିସାବରେ କି ସେଥିରେ ପାଉଁଶିଆ ରୋଗ ଜନିତ ସମସ୍ୟା ଦେଖାଯାଇଥାଏ, ତ ପାଉଁଶିଆ ରୋଗର ପ୍ରାଦୁର୍ଭାବ ରଖିବା ପାଇଁ ଆମେ ୱେଟେବୁଲ୍ ସଲ୍ଫର୍ ତାକୁ 3 ଲେଖା 1 ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବା। ଏବଂ ଦେଖିବେ କି ଆପଣ ଛଚିନ୍ଦ୍ରା ଗଛରେ ପତ୍ରରେ ଗୋଟେ ଗୋଟେ ସ୍ପଟ୍ ଦେଖାଯାଇଥାଏ, ତାକୁ ଆମେ ଲିଫ୍ ସ୍ପଟ୍ ବୋଲି କହିଥାଉ। ସେ ସ୍ପଟ୍ଟି କାଳକ୍ରମେ ଆପଣଙ୍କର ବଡ଼ ଆକାରର ହୋଇକିନା ଗଛକୁ ଆକ୍ରାନ୍ତ କରିଥାଏ, ତ ସେଥିପାଇଁ ଲିଫ୍ ସ୍ପଟ୍ର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ବ୍ଲାଇଟକ୍ସ 50 ତାକୁ 2 ଗୋଟେ ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ପୋକ ହିସାବରେ ଫଳମାଛି ହେଉଛି ଏକ ମୁଖ୍ୟ ସମସ୍ୟା, ତ ଫଳମାଛିର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ସାଇପରମେଥ୍ରିନ୍ ତାକୁ 1 mL ପ୍ଲସ୍ ଆପଣଙ୍କର ଗୁଡ଼ 10 ଲେଖା ମିଶାଇକିନା ଗୋଟେ ଥୋପଟିଏ ପ୍ରସ୍ତୁତି କରିବା। ସେ ଥୋପ ପ୍ରସ୍ତୁତି କରିବା ଦ୍ୱାରା କ'ଣ ନା ଦେଖିବେ କି ଆପଣଙ୍କର ଯେଉଁ ମେଲ୍ ଇନ୍ସେକ୍ଟ ଯେଉଁଟା ମେନ୍ ଏଇଟାକୁ ଆକ୍ରମଣ କରିଥାଏ ଅଣ୍ଡିରା ପୋକ ଯେଉଁଟା ସେଇଟା ଆସିକିନା ଆପଣଙ୍କର ଏଇ ଥୋପରେ ପଡ଼ିବ, ଏ ଥୋପରେ ପଡ଼ିକିନା ସେ କ'ଣ କରିବ ନା ମୃତ୍ୟୁବରଣ କରିବ।
ଯଦି କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି ତାହେଲେ ଆମେ ଆପ୍ଲାଏ କରିଦେଇପାରିବା କାଟର ହାଇଡ୍ରୋକ୍ଲୋରାଇଡ୍, ତାକୁ ଆପ୍ଲାଏ କରିଦେଇପାରିବା। ନହେଲେ ଆମେ ଟ୍ରାଏଜୋପସ୍, ତାକୁ 1 ml ଗୋଟେ ଲିଟର ପାଣି ପ୍ଲସ୍ ନିମ୍ବ ତେଲ 5 ml ଗୋଟେ ଲିଟର ପାଣି ମିଶିକିନା ମଧ୍ୟ ଆମେ ସିଞ୍ଚନ କରିଦେଇପାରିବା। ତ ଆପଣଙ୍କର କିସମ ଅନୁଯାୟୀ ଆମର ନିହାତି ଭାବରେ ଆମେ ଅମଳ କରିଥାଉ। 70-75 ଦିନ ମଧ୍ୟରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତାକୁ ସାଧାରଣତଃ ଏଇଟା ଟିକେ ଟାଣୁଆ ହୋଇଥିବାରୁ ଆଉ ଡେମ୍ଫୋ ପର୍ସନ୍ଟି ତାକୁ ହାତ ସାହାଯ୍ୟରେ ନ ଛିଣ୍ଡେଇକିନା ଆମେ ନିହାତି ଭାବରେ ତାକୁ ଦା ସାହାଯ୍ୟରେ ଛିଣ୍ଡେଇବା। ଆଉ ପ୍ରତିଦିନ ଆକୁ ଆପଣ ସନ୍ଧ୍ୟାବେଳେ ହିଁ ତୋଳିବେ, କେବେ ବି ଖରାବେଳେ ତୋଳିବେ ନାହିଁ। ସନ୍ଧ୍ୟାବେଳେ ତୋଳିକିନା ଆପଣଙ୍କର ଯଦି ମାର୍କେଟ ଫାସିଲିଟି ଅଛି ସେ ସନ୍ଧ୍ୟାବେଳେ ଆପଣ ଦେଇପାରିବେ, ଯଦି ସନ୍ଧ୍ୟାବେଳେ ନ ଦେଇପାରୁଛନ୍ତି ସକାଳ ବେଳା ଭୋରୁ ଭୋରୁ ଆପଣ ଯଦି ମାର୍କେଟରେ ଯଦି ବିକ୍ରି କରିଦେଉଛନ୍ତି ତାହେଲେ ଆପଣ ଏଇ ଖରାଦିନେ ଛଚିନ୍ଦ୍ର ଚାଷ କରିକିନା ବହୁତ ଭଲ ପଇସା ଉପାର୍ଜନ କରିପାରିବେ ଏବଂ ନିଜେ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ଧାନ ଚାଷ ପାଇଁ ବିହନ ଚୟନ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଜମିରେ ବିହନ ପକାଇବା ପୂର୍ବରୁ କେଉଁ କିସମର ବିହନ ଚୟନ କରିବେ ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ବିହନ ପ୍ରାମାଣିକ ଅଧିକାରୀ ଶିଶିର କୁମାର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ବର୍ତ୍ତମାନ ଯେଉଁଟା ଆମର ଆସିଛି MTU 1223, MTU 1262, MTU 1155, ଏଇ ଧାନ ଗୁଡ଼ାକ ବି ଇଲ୍ଟା ସ୍ୱର୍ଣ୍ଣଠୁ ବହୁତ ଅଧିକ। ଆଉ ସମସ୍ତଙ୍କର ଡିଜିଜ୍ ଆଉ ଯେଉଁ ଡିଜିଜ୍ ପେଷ୍ଟ ରେଜିଷ୍ଟାନ୍ସଟା ଯେଉଁଟା ଇନସେକ୍ଟ ରେଜିଷ୍ଟାନ୍ସ ଗୁଡ଼ାକ ରହୁଛି, ମାନେ ଷ୍ଟେମ୍ବର ରେଜିଷ୍ଟାନ୍ସ ରହୁଛି, ଆପଣଙ୍କର ବ୍ଲାଷ୍ଟ ବ୍ରାଉନ୍ ସ୍ପଟ, ଏଇ ଯେଉଁ ଡିଜିଜ୍ ଗୁଡ଼ାକ ରହୁଛି ସମସ୍ତଙ୍କର ରେଜିଷ୍ଟାନ୍ସ ଏଇ ଭେରାଇଟି ଗୁଡ଼ାକରେ ରହିଛି। ତେଣୁ ଏଇ ଯେଉଁ ସିରିଜ୍ର ଆପଣ ଯଦି ମାର୍ଚ୍ଚରିରୁ ଡେଭଲପ୍ ହୋଇଥିବା ଭେରାଇଟିକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ଏଇ MTU 1223, 1262, 1155କୁ ଚାଷ କରିପାରିବେ। ଆଉ ଆମର ଯେଉଁଟା ଆହୁରି ମଧ୍ୟ ଆଦୃତ ବହୁତ ଭାବରେ ହେଇଛି ଯେଉଁଟା ପୂଜା ଆଉ ଆମର ପ୍ରତୀକ୍ଷା, ଆପଣଙ୍କର କଳା ଚମ୍ପା ମଧ୍ୟ ବେଶୀ ପୁରୁଣା ଭେରାଇଟି ନୁହଁ, ଏଗୁଡ଼ାକ ମଧ୍ୟ ଆପଣ ଖାଲ ଜମିରେ ଚାଷ କରିପାରିବେ। ଏଇ ସବୁ ଭେରାଇଟି ଗୁଡ଼ାକ 140-155 ଦିନ ଭିତରେ, ସବୁଠୁ ବେଶୀ ଡ୍ୟୁରେସନ୍ ହେଉଛି ଆପଣଙ୍କର ଯେଉଁ MTU 1262, 155 ଦିନ, ପୂଜା ମଧ୍ୟ ଆମର 150-155 ଦିନ ହେଉଛି, କଳା ଚମ୍ପା ମଧ୍ୟ 155 ଦିନ ହେଉଛି। ତେଣୁ ଯେଉଁଟା ବହୁତ ଖାଲୁଆ ଜମି, ଯେଉଁଠି ପାଣି ବହୁତ ଦିନ ଯାଇ ଜମି ରହୁଥିବ, ସେଇଠି ଆପଣ ଏଇ ଭେରାଇଟି ଗୁଡ଼ାକ ଚାଷ କଲେ ଆପଣଙ୍କୁ ଠିକ୍ ଆଦାୟ ଦେବ। କିନ୍ତୁ ଯେଉଁଟା ଗୁଡ଼ାକ 140 ଦିନ, ଯେମିତି ଆମର ଭୀମା ହେଲା, MTU 1140, ଏଗୁଡ଼ାକ ଯେଉଁଠି ଖାଲ ଜମି ହେଉଥିବ କିନ୍ତୁ ପାଣି ପଛରେ ଶୁଖିଯାଉଥିବ, ତେଣୁ 140-145 ଦିନ ଭେରାଇଟି ଯଦି ଆପଣ କରିବେ ତାହେଲେ ପାଣି ହିସାବରେ ଆପଣଙ୍କର ଅମଳଟା ବେଶୀ ଆପଣଙ୍କର କମିବ ନାହିଁ। ତେଣୁ ଆପଣମାନେ ଏଇ ଜିନିଷଟି ପ୍ରତି ଟିକିଏ ଧ୍ୟାନ ରଖିଲେ ଆପଣଙ୍କର ଜମି ହିସାବରେ ଯଦି ଆମେ ଭେରାଇଟିଟାକୁ ଚଏସ୍ କରିବା ତାହେଲେ ଆମେ ଅଧିକ ଆଦାୟ ମଧ୍ୟ ପାଇବା, ବେଶୀ ରୋଗ ପୋକ ପାଇଁ ହଇରାଣ ହେବାନି। ଇଭିନ୍ ଏକ୍ସଟ୍ରିମ୍ କ୍ଲାଇମେଟ୍, ଯଦି ଲାଷ୍ଟ ଟାଇମ୍ରେ ବେଶୀ ବର୍ଷା ହୋଇଗଲା କି ଡ୍ରାଏ କ୍ଲାଇମେଟ୍ ହୋଇଗଲା ମଧ୍ୟ ଆମେ କିଛି ନା କିଛି ଅମଳ ପାଇପାରିବା। ଯେଉଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିଲା, ଭେରାଇଟି ଖରାପ ହୋଇଯାଉଥିଲା, ଭେରାଇଟି ପଡ଼ି ଯାଉଥିଲା, ବର୍ଷା ହୋଇଯିବ, ଲାଷ୍ଟ ପାଚି ଯାଇଥିବ, ଜୋରରେ ବର୍ଷା ହୋଇଗଲା, ଧାନଟା ଝଡ଼ି ଯାଉଥିଲା, କିନ୍ତୁ ଏଇ ଯେଉଁ ଭେରାଇଟି ଗୁଡ଼ାକ ମୁଁ ଏବେ କହିଲି ଏଗୁଡ଼ାକର ଷ୍ଟ୍ରଗୁଡ଼ା ବହୁତ ଷ୍ଟ୍ରଙ୍ଗ, ସହଜରେ ଅତି ଯଦି ଝଡ଼ ତୋଫାନ ନ ହେବ ଏଗୁଡ଼ାକ ପାଣି ସାଧା ବର୍ଷାରେ ପଡ଼ିବନି ଏ ଜମିରେ, ଏଗୁଡ଼ାକ ସେମିତି ଠିଆ ହୋଇକି ରହିବ, ଯାହାଦ୍ୱାରା ଆମର ବେଶୀ ବିଶେଷ କିଛି କ୍ଷତି ହେବନି। ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ଆମର ଯେଉଁଟା କେନାଲର ଟେଲ୍ ଏଣ୍ଡ ରହୁଛି, ଆମର ଟେଲ୍ ଏଣ୍ଡରେ ଆକ୍ଚୁଆଲି ପାଣିଟା ସଫିସିଏଣ୍ଟ ଲାଷ୍ଟ ମୋମେଣ୍ଟରେ ବେଶୀ ମିଳେ ନାହିଁ, ସେଇଠି ଯଦି ଆମେ ଖାଲ ଜମି କହିକି ଯଦି ଆମେ ଅତି ଲମ୍ବା ଡ୍ୟୁରେସନ୍, ଯେମିତି ମୁଁ କହିଲି ପୂଜା ହେଲା କି ଆପଣଙ୍କର 1223 ହେଲା କିମ୍ବା କଳା ଚମ୍ପା ହେଲା, ସେଇ ଭେରାଇଟି ଗୁଡ଼ାକ ଯଦି ଆମେ କରିଦେବା ତାହେଲେ ସେଗୁଡ଼ାକ ପାଣି ସଫିସିଏଣ୍ଟ ପାଇପାରିବନି ସେଠି, ସେଇ ଜାଗାରେ ସେଥିପାଇଁ ଯେଉଁଠି ଆପଣଙ୍କର ଇରିଗେସନ୍ ଫେସିଲିଟି ନାହିଁ ପ୍ଲସ୍ ଯେଉଁଟା ଟେଲ୍ ଏଣ୍ଡ ଜମି ଅଛି ସେଇଠି ଆପଣମାନଙ୍କୁ 140-145 ଦିନିଆ ଯଦି ଆପଣ କିସମ କରିବେ ତାହେଲେ ଟେଲ୍ ଏଣ୍ଡରେ ଯଦି ସଫିସିଏଣ୍ଟ ପାଣି ଯାଉଥିଲେ ମଧ୍ୟ ଆପଣ, କାହିଁକିନା ଟେଲ୍ ଏଣ୍ଡରେ ଫୋର୍ସଟା ପାଣିର କମିଯାଏ,
ପ୍ଲସ୍ ଯେତିକି ପାଣି ଯିବା କଥା ଲାଷ୍ଟ ମୋମେଣ୍ଟରେ ସେତିକି ପାଣି ଆସିପାରେ ନାହିଁ। ଠିକ୍ ପାଚିବା ଅବସ୍ଥାରେ ଯଦି ଡଫ୍ ଷ୍ଟେଜ୍ରେ ପାଣିଟା ସର୍ଟ ହେଇଗଲା ତାହେଲେ ଆପଣଙ୍କର ଧାନର ଓଜନ ଯେଉଁ ତାର ଟେଷ୍ଟ ୱେଟ୍ଟା ଥାଏ 22 ଗ୍ରାମ 25 ଗ୍ରାମ 24 ଗ୍ରାମ 1000 ଗ୍ରେନ୍ ୱେଟ୍ ଯେଉଁଟା ଥାଏ ସେଇଟା କମିଯାଏ, ଯାହାଦ୍ୱାରା ଆପଣ ଭାବୁଥିବେ ଧାନଟା ସଫିସିଏଣ୍ଟ ହେଇଥିବ କିନ୍ତୁ ଓଜନ କଲାବେଳକୁ କମିଯାଏ, ତାର ୱେଟ୍ଟା କମିଯାଏ। ସେଥିପାଇଁ ଏଇ ଯେଉଁ ଆମର ଡଫ୍ ଷ୍ଟେଜ୍ରେ ଆପଣଙ୍କର କ୍ଷୀର ଢୋକିବା ପର ଅବସ୍ଥା ଯେଉଁଟା ମୁଁ କହୁଛି ସେଇ ଷ୍ଟେଜ୍ରେ ଆପଣ ପାଣି ଯେମିତି ସର୍ଟ ନହେବ ଟେଲେଣ୍ଟର ଚାଷୀମାନଙ୍କୁ ଆଉ ଯେଉଁଠି ଆମର ଇରିଗେସନ୍ ଫେସିଲିଟି ନାହିଁ ସେଠିର ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣଙ୍କର ଯେମିତି ହେଲା ପ୍ରତୀକ୍ଷା ହେଲା ଭୀମା ଯେଉଁଟା MT 1140 ହେଲା ଏଗୁଡ଼ାକ 140-145 ଦିନିଆ ଡ୍ୟୁରେସନ୍ର ଭେରାଇଟି ଗୁଡ଼ାକ, ତେଣୁ ଆପଣ ଏଇ ଭେରାଇଟି ଗୁଡ଼ାକ ଯଦି କରିବେ ତାହେଲେ ଆପଣମାନଙ୍କୁ ସୁବିଧା ହେବ। ଶେଷରେ ମୁଁ ଆମ ଚାଷୀ ଭାଇମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଆମର ଯେଉଁ ପୁରୁଣା ଭେରାଇଟି ଯେଉଁଗୁଡ଼ାକ ବହୁତ ଦିନ ଧରିକି ଆମର 30-40 ବର୍ଷ ହେଲାଣି ଭେରାଇଟି ଗୁଡ଼ାକ ଚାଷ କରିଆସୁଛନ୍ତି ତାକୁ ଏବେ ରିପ୍ଲେସ୍ କରିବାର ସମୟ ଆସିଗଲାଣି, ତେଣୁ ଆପଣମାନଙ୍କୁ ଅନୁରୋଧ ଆପଣ ଯେଉଁ ଏଇ ଭେରାଇଟି ଗୁଡ଼ାକ ମୁଁ ନୂଆ ଭେରାଇଟି ଗୁଡ଼ାକ କହିଲି ଏଗୁଡ଼ାକର ପରଫର୍ମାନ୍ସ ମଧ୍ୟ ବହୁତ ଭଲ, ସବୁ ପ୍ରକାର ସୁବିଧା ମଧ୍ୟ ଆପଣ ପାଇପାରିବେ, ଆପଣଙ୍କୁ ପେଷ୍ଟିସାଇଡ଼ କମ୍ ଲାଗିବ, ଆପଣଙ୍କୁ ମ୍ୟାନେଜମେଣ୍ଟ କମ୍ ଲାଗିବ, ଏମାନେ ଏକ୍ସଟ୍ରିମ୍ ୱେଡ଼ର୍କୁ ବରଦାସ୍ତ କରିପାରିବେ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସବୁ ପୁରୁଣା ଭେରାଇଟି ଛାଡ଼ିକି ଏଇ ନୂଆ ଭେରାଇଟି ଗୁଡ଼ାକ ଆପଣମାନେ ଆଡ଼ପ୍ଟ କରନ୍ତୁ। ଆଉ ଯଦି କୌଣସି ଭେରାଇଟିର ଡ୍ୟୁରେସନ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ ଜମି ପାଇଁ କେଉଁ ଭେରାଇଟି ସୁଇଟେବୁଲ୍ ଯଦି ଜାଣିବା ପାଇଁଛନ୍ତି ଆପଣ ତାର ବିଶେଷ ବିବରଣୀ ଚାହାନ୍ତି ତାହେଲେ ଆପଣମାନଙ୍କୁ ଅନୁରୋଧ ଆପଣ ନିକଟସ୍ଥ କୃଷି କର୍ମଚାରୀ କିମ୍ବା ଆମର CDO ଅଫିସ୍ ହେଲା କିମ୍ବା ସିଡ଼୍ ସାର୍ଟିଫିକେସନ୍ ଅଫିସ୍ ହେଲା କିମ୍ବା ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ର ହେଲା ସେଠିକି ଯାଇକି ଆପଣ ତାଙ୍କର ଅଧିକାରୀମାନଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ସେ ଭେରାଇଟି ବାବଦରେ ଆପଣ ଡିଟେଲ୍ ଆପଣ ଇନଫର୍ମେସନ୍ ନେଇପାରିବେ। ତେଣୁ ଯେକୌଣସି ବି ନୂଆ ଭେରାଇଟି ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣ କୌଣସି ମୁହୂର୍ତ୍ତରେ ବି ଆପଣଙ୍କର କୃଷି କର୍ମଚାରୀ ଅଫିସ୍ କିମ୍ବା କୃଷି ନିକଟସ୍ଥ କୃଷି ଅଫିସ୍ରେ କିମ୍ବା ସିଡ଼୍ ସାର୍ଟିଫିକେସନ୍ ଅଫିସ୍ରେ କୃଷି ବିଜ୍ଞାନ କେନ୍ଦ୍ରରେ ଆପଣ ଅଧିକାରୀମାନଙ୍କର ନମ୍ବର ବି ଆପଣ ପାଇପାରିବେ ୱେବସାଇଟ୍ରେ କିମ୍ବା କାର୍ଡ଼ କଲେକ୍ସନ୍ କରିକି ମଧ୍ୟ ଆପଣ ତାଙ୍କୁ ଏନି ଟାଇମ୍ ଫୋନ୍ କରିକି ଆପଣ ଭେରାଇଟିର ଡ୍ୟୁରେସନ୍ ତା'ର ୟିଲ୍ଡ ତା'ର ରୋଗ ପୋକ ପ୍ରତିରୋଧକ କ୍ଷମତା ବାବଦରେ ଡିଟେଲ୍ସ ଜାଣିପାରିବେ। ସେଇଟା ଜାଣିକି ଆପଣ ନୂଆ ଭେରାଇଟି ଗୁଡ଼ାକ ଆଡ଼ପ୍ଟ କରନ୍ତୁ ଯାହାଦ୍ୱାରା ଆପଣ ମଧ୍ୟ ଲାଭବାନ ହେବେ ଆଉ ଆମ ଓଡ଼ିଶାର ମଧ୍ୟ ଉନ୍ନତି ହେବ। ଆଜି ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଅନୁଗୁଳ ଜିଲ୍ଲାର ଜଗନ୍ନାଥପୁର ଗ୍ରାମର ଚାଷୀ ରମେଶ କୁମାର ଜେନା ସେ ଗାଈମାନଙ୍କର ଚିହ୍ନଟ ପ୍ରକ୍ରିୟା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଚାଷୀ ଭାଇମାନେ, ଆଜି ଆମେ ଜାଣିବା ଗାଈ ଗୋରୁଙ୍କର ଚିହ୍ନଟ ପ୍ରକ୍ରିୟା କେମିତି ହୁଏ। ପ୍ରଥମେ ଚିହ୍ନଟ ପ୍ରକ୍ରିୟା କ'ଣ ପାଇଁ ଦରକାର? ପ୍ରତ୍ୟେକ ଗାଈ ଯେମିତି ମଣିଷ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ, ସେମିତି ପ୍ରତ୍ୟେକ ଗାଈ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ। ଆଉ ଆମର ଏଇ ଚିହ୍ନଟ ପ୍ରକ୍ରିୟା ଦ୍ୱାରା ଆମେ କେଉଁ ଲୋକର କେଉଁ ଗାଈ ତା'ର ପ୍ରଜନନ କ୍ଷମତା କ'ଣ, ତା'ର ଉତ୍ପାଦନ କ୍ଷମତା କ'ଣ, ତା'ର କେଉଁ ପ୍ରଜାତି, ସେସବୁ ବିଷୟରେ ଧାରଣା କରିପାରିବା। ତା ଛଡ଼ା ସରକାର ବିଭିନ୍ନ ଜାତି ପ୍ରଜାତିର ବିଭିନ୍ନ ବୟସ ବର୍ଗର ଗାଈଗୋରୁଙ୍କ ସଂଖ୍ୟା ଜାଣିଲେ ସେହି ଅନୁସାରେ ବିଭିନ୍ନ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆମର ବର୍ତ୍ତମାନ ସମସ୍ତ ଗାଈଗୋରୁଙ୍କର ଚିହ୍ନଟ ପ୍ରକ୍ରିୟାକରଣ ଚାଲିଛି। ଏହି ଚିହ୍ନଟ ପ୍ରକ୍ରିୟାକରଣ କେତୋଟି ପ୍ରକାରରେ ହୋଇଥାଏ? ଏହି ଚିହ୍ନଟ ପ୍ରକ୍ରିୟାକରଣ ସାଧାରଣତଃ 5ଟି ପ୍ରକାରରେ ହୋଇଥାଏ। ଗୋଟିଏ ହେଲା ବ୍ରାଣ୍ଡିଂ, ଗୋଟିଏ ହେଲା ଟାଟୁଇଂ, ଗୋଟିଏ ହେଲା ଟ୍ୟାଗିଂ, ଆଉ ଗୋଟିଏ ହେଲା ଇୟର୍ ନଚିଂ ବା କାନକଟା, ଆଉ ଗୋଟିଏ ହେଲା ଆମର ଫଟୋଗ୍ରାଫ ମେଥଡ଼। ଏହି 5 ପ୍ରକାର ମେଥଡ଼ରେ ଆମର ଚିହ୍ନ ସାଧାରଣତଃ ଗାଈଗୋରୁମାନଙ୍କର ଚିହ୍ନଟ ପ୍ରକ୍ରିୟା ହୋଇଥାଏ। ପ୍ରଥମେ ଆମେ ଜାଣିବା ବ୍ରାଣ୍ଡିଂ ପ୍ରକ୍ରିୟାଟି କ'ଣ। ବ୍ରାଣ୍ଡିଂ ପ୍ରକ୍ରିୟାଟି ହେଉଛି ମାନେ ଗୋଟିଏ ଛାପ ଛାଡ଼ିବା। ବ୍ରାଣ୍ଡିଂର ଓଡ଼ିଆର ଆକ୍ଷରିକ ମାନେ ହେଲା ଛାପ। ଆମେ ଏଇଟା ଗୋଟିଏ ଗାଈ ଗୋରୁ କିମ୍ବା ଘୋଡ଼ା ଇତ୍ୟାଦିଙ୍କ ଠାରେ ଆମେ ଗୋଟିଏ ଛାପ ରଖୁ। ଏହି ପ୍ରକ୍ରିୟା ସାଧାରଣତଃ ଘୋଡ଼ାମାନଙ୍କ ଠାରେ ବେଶୀ ବ୍ୟବହାର କରାଯାଇଥାଏ ଚିହ୍ନଟ ପାଇଁ। ପ୍ରଥମେ ଗୋଟିଏ ଆଇରନ୍ ରଡ଼୍ରେ ଗୋଟିଏ ବ୍ରାଣ୍ଡିଂ ଲେଟର୍ ଏବଂ ବ୍ରାଣ୍ଡିଂ ନମ୍ବର ଥାଏ। ଏହି ନମ୍ବରଟି 1-9 ପର୍ଯ୍ୟନ୍ତ ହୋଇଥାଏ ଏବଂ ଆମର ଅକ୍ଷରଗୁଡ଼ିକ 1-Z ପର୍ଯ୍ୟନ୍ତ ହୋଇଥାଏ। ଆମେ ଯେଉଁ ପଶୁଟିକୁ ବ୍ରାଣ୍ଡିଂ ମାଧ୍ୟମରେ ଚିହ୍ନଟ କରିବା ପାଇଁ ଚାହୁଁଛୁ ତା'ର ଏହି ନମ୍ବର ଏବଂ ଅକ୍ଷର ସାହାଯ୍ୟରେ ତା'ର ଗୋଟିଏ କୋଡ଼ ଆମେ ସ୍ଥିର କରିଥାଉ ଏବଂ ସେହି ନମ୍ବର ଆଉ ଅକ୍ଷରଟିକୁ ଆମେ ସେହି ବ୍ରାଣ୍ଡିଂ ରଡ଼୍ ସହିତ ସଂଯୋଗ କରିଥାଉ। ତାପରେ ଏହି ବ୍ରାଣ୍ଡିଂ ରଡ଼୍ଟିକୁ ଗୋଟିଏ ଚାର୍କୋଲ୍ ବା କୋଇଲା ଭିତରେ ଗରମ କରାଯାଏ। ଯେତେବେଳେ ଏହି ବ୍ରାଣ୍ଡିଂ ରଡ଼୍ଟି ଲାଲ ଗରମ ହୋଇଯାଏ ତାହାକୁ ଆଣି ପଶୁର ଯେଉଁ ପଛ ଯେଉଁ ଆମର ପିଚାପଟ
ଆଉ ଏବଂ କାନ୍ଧ ପାଖର ଯେଉଁ ସମତଳ ଜାଗା ରହିଛି ସେହି ଜାଗାରେ ଗୋଟେ ଛାପ ଦିଆଯାଏ। ସାଧାରଣତଃ 3-4 ସେକେଣ୍ଡ ପର୍ଯ୍ୟନ୍ତ ଏହି ରଡ଼ଟିକୁ ଗରମ ବ୍ରାଣ୍ଡିଂ ରଡ଼ଟିକୁ ସେଠି ଗୋଟେ ଛାପ ଦିଆଯାଏ। ତାପରେ ସେ ରଡ଼ଟି କାଢ଼ି ସେଠାରେ ଆଣ୍ଟିସେପ୍ଟିକ୍ ଲୋସନ ଯେପରି ଯାହା ଇନଫେକ୍ସନ୍ ନହେବ ସେଥିପାଇଁ ଲଗାଯାଇଥାଏ। ଏବଂ ତାପରେ କିଛି ଦିନ ପରେ ସେ ଘାଟି ଶୁଖିଗଲା ପରେ ଆମେ ବ୍ରାଣ୍ଡିଂ କରିଥିବା ନମ୍ବର ଏବଂ ଅକ୍ଷରଟି ସେଇଟା ସବୁଦିନ ପାଇଁ ପଶୁର ଦେହରେ ରହିଥାଏ। ତେଣୁ ଏଇଟା ଗୋଟେ ମେଥଡ଼ ଯେଉଁଟାକି ସାଧାରଣତଃ ବେଶୀ ଆମେ ଘୋଡ଼ାମାନଙ୍କଠାରେ ପ୍ରାକ୍ଟିସ୍ କରିଥାଉ। ତା ଛଡ଼ା କେତେକ ଜାଗାରେ ଷଣ୍ଢ ଏବଂ କେତେକ ଫାର୍ମରେ ଗାଈମାନଙ୍କ ଠାରେ ମଧ୍ୟ ଏଇ ମେଥଡ଼ ପ୍ରାକ୍ଟିସ୍ କରାଯାଇଥାଏ। ତାପରେ ଜାଣିବା ଦ୍ୱିତୀୟ ମେଥଡ଼। ଦ୍ୱିତୀୟ ମେଥଡ଼ ହେଉଛି ଟାଟୁଇଂ। ଟାଟୁଇଂ ବା ଯେଉଁଟା ଆମେ ଓଡ଼ିଆରେ କହିବା ଚିତାକୁଟା। ଆମେ ଦେଖିଥିବା ସାଧାରଣତଃ ଛୁଆମାନେ ମଣିଷମାନେ ବିଭିନ୍ନ ପ୍ରକାର ଚିତା ହାତରେ ମଥାରେ କୁଟାନ୍ତି। ଆମର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ସାଧାରଣତଃ ଏହି ଚିତାକୁଟାକୁ ବେଶୀ ବ୍ୟବହାର କରିଥାନ୍ତି। ତେଣୁ ଏହି ଚିତାକୁଟା ମାଧ୍ୟମ ପ୍ରକ୍ରିୟା ମାଧ୍ୟମରେ ଆମେ ଗାଈଗୋରୁମାନଙ୍କୁ ବି ଚିହ୍ନଟ କରିପାରିବା। ଏହି ଚିତାକୁଟା ମାଧ୍ୟମଟି କେମିତି ଆମର ହୋଇଥାଏ, ଏଥିପାଇଁ ଗୋଟେ ଟାଟୁଇଂ ମେସିନ୍ ଥାଏ ଏବଂ କିଛି ଟାଟୁଇଂ ନମ୍ବର ଏବଂ ଅକ୍ଷର ଥାଏ। ସେହି ନମ୍ବର ଅକ୍ଷରଟିକୁ ଆମେ ଟାଟୁଇଂ ମେସିନ୍ରେ ସଜାଇ ରଖୁ। ସେହି ନମ୍ବର ବା ଅକ୍ଷରର ଡିଜାଇନ୍ ଏମିତି ହୋଇଥାଏ ଯେଉଁଥିରେ କି ଗୋଟେ ଗୋଟେ କଣ୍ଟା ଭଳି ବାହାରିଥାଏ ସେ ନମ୍ବର ଅକ୍ଷରଗୁଡ଼ିକ। ଏଇଗୁଡ଼ିକ ଯେତେବେଳେ ଆମର ଗାଈର କାନରେ ଆମେ ତାକୁ ପ୍ରେସ୍ କରୁ ବା ସେଇ ମେସିନ୍ଟିକୁ ଆମେ ଚାପ ପ୍ରୟୋଗ କରୁ, ସେହି ନମ୍ବର ଅନୁସାରେ ଗାଈର କାନରେ ଫୁଟା ଫୁଟା ହେଇ ଚିତାକୁଟାଇଲା ଭଳିଆ ଏକ କ୍ଷତ ସୃଷ୍ଟି କରାଯାଏ। ତାପରେ ଆମର ଯେଉଁ ଟାଟୁଇଂ ସ୍ୟାହି ବା କାଳି ଥାଏ ସେହି କାଳିକି ନେଇ ଆମେ ସେହି ଟାଟୁଇଂ ନମ୍ବର ଉପରେ ଲଗାଇଥାଉ। ତା'ର କିଛି ସମୟ ପରେ କ୍ଷତ ଶୁଖିଗଲା ପରେ ସେହି ନମ୍ବରଟି ବା ସେହି ଅକ୍ଷରଟି ଆମର ସେହି କାଳି ଦ୍ୱାରା ସବୁଦିନ ପାଇଁ ଗାଈ କିମ୍ବା କୌଣସି ଆମ ପଶୁଠାରେ ରହିଯାଇଥାଏ। ତା ଫଳରେ ଆମେ ସେହି ଗାଈର ନମ୍ବର ଏବଂ ଅକ୍ଷରକୁ ନେଇ ତା'ର ଯେଉଁ କୋଡ଼୍ ଦିଆଯାଇଥାଏ ସେହି ଅନୁସାରେ ଆମେ ତା'ର ଚିହ୍ନଟ ପ୍ରକ୍ରିୟା କରିଥାଉ। ତୃତୀୟଟି ହେଲା ଟ୍ୟାଗିଂ। ବର୍ତ୍ତମାନ କ୍ଷେତ୍ରରେ ଏହି ଟ୍ୟାଗିଂ ମେଥଡ଼ଟି ଆମର ସବୁଠାରୁ ଅଧିକ ଉପଯୋଗୀ ହେଉଛି। ଟ୍ୟାଗିଂ ବା କାନନଳୀ ପିନ୍ଧା, ଏଇଟା ଆମର ଓଡ଼ିଆରେ ଆମେ କହିପାରିବା ଏଇଟାକୁ କାନନଳୀ ପିନ୍ଧା। ଯେମିତି ମହିଳାମାନେ କାନରେ କାନଫୁଲ ପିନ୍ଧିଛନ୍ତି, ସେମିତି ଏଇଟା ଗୋଟେ କାନରେ ଗୋଟେ ଟ୍ୟାଗ୍ ପ୍ଲାଷ୍ଟିକ୍ କିମ୍ବା ପିତ୍ତଳର ଗୋଟେ ଟ୍ୟାଗ୍ ଲଗାଯାଇଥାଏ। ସେହି ଟ୍ୟାଗ୍ରେ ବିଭିନ୍ନ ଅକ୍ଷର ନମ୍ବର ଇତ୍ୟାଦି ଛପା ଯାଇଥାଏ ଏବଂ ଗୋଟେ ଟ୍ୟାଗିଂ ମେସିନ୍ ବା ଆପ୍ଲିକେଟର ମାଧ୍ୟମରେ ଏହି ଟ୍ୟାଗ୍ଟିକୁ କାନ ଦେହରେ ପିନ୍ଧାଯାଏ। ଆର ଗୋଟେ ପେଚ ଥାଏ ଏବଂ ଗୋଟେ ଫିମେଲ୍ ପାର୍ଟ ଥାଏ। ଏହି ଟ୍ୟାଗିଂ ମେସିନ୍ର ଚାପ ପ୍ରୟୋଗ କରିବା ଫଳରେ ତଳପଟେ ପେଚଟି ଏବଂ ଉପରପଟେ ଫିମେଲ୍ ପର୍ସନ୍ଟି ମିଶିକି କାନ ଫୁଟାଇକି ଗୋଟେ ଟ୍ୟାଗ୍ ଲାଗିଯାଇଥାଏ ଗାଈରେ ବା ପଶୁଠାରେ। ଏବଂ ଏହି ନମ୍ବରରେ ଯେଉଁ ଆମର ଟ୍ୟାଗ୍ରେ ଯେଉଁ ନମ୍ବରଟି ଥାଏ ସେହି ନମ୍ବରରୁ ଆମେ ଗାଈର ଆଇଡେଣ୍ଟିଫିକେସନ୍ ବା ଚିହ୍ନଟ ପ୍ରକ୍ରିୟା କରିପାରିବା। ଏହି ସାଧାରଣତଃ ଟ୍ୟାଗିଂ ମେଥଡ଼ଟି ଗାଈ ଗୋରୁ ଛେଳି ମେଣ୍ଢା ଇତ୍ୟାଦି କ୍ଷେତ୍ରରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ତାପରେ ଆଉ ଗୋଟିଏ ଆମର ପ୍ରକ୍ରିୟା ରହିଲା ଇଅର୍ ନୋଚିଂ ବା କାନ କଟା। ଏହି ପ୍ରକ୍ରିୟା ଦ୍ୱାରା କାନର ବିଭିନ୍ନ ପାର୍ଶ୍ୱରେ ଗୋଟିଏ ଗୋଟେ ଛୋଟ ଛୋଟ କଟା ଦାଗ ଭି ସେପ୍ଡର ଗୋଟେ ଗୋଟେ ଭି ଇଂଲିଶ ଇଂରାଜୀ ଅକ୍ଷର ଭି ଯେମିତି ହୋଇଥାଏ ସେହି ପ୍ରକାର ଗୋଟେ ଗୋଟେ ଛୋଟ ଛୋଟ କଟା ଯାଇଥାଏ ଏବଂ ତା'ର ବିଭିନ୍ନ ପ୍ରକାର କୋଡ଼୍ ଥାଏ। ଉପର ପାର୍ଶ୍ୱ ହେଲେ ତା'ର ନମ୍ବର କ'ଣ, ତଳ ପାର୍ଶ୍ୱରେ ହେଲେ ତା'ର ନମ୍ବର କ'ଣ, ସାଇଡ଼୍ରେ ହେଲେ ତା'ର ନମ୍ବର କ'ଣ, ଏହିସବୁ ବିଭିନ୍ନ ପ୍ରକାର ତା'ର ନମ୍ବର ଥାଏ ଏବଂ ଏଗୁଡ଼ିକ ସାଧାରଣତଃ ଘୁଷୁରୀମାନଙ୍କ କ୍ଷେତ୍ରରେ ଏହି ଇଅର୍ ନଚିଂ ବା କାନକଟା ପ୍ରକ୍ରିୟାଟା ବେଶୀ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଆମର ଫଟୋଗ୍ରାଫ ମେଥଡ଼ ବା ଆମେ ଗୋଟେ ଗାଈ ବା ପଶୁର ଆମେ ଫଟୋଟେ ଉଠାଇକି ରଖିବା ଏବଂ ସେଇଥିରୁ ଆମେ ତାକୁ ଚିହ୍ନଟ କରାଇବା। ଏଇଟା ଆମର ଗୋଟେ କ୍ୟାମେରା ସାହାଯ୍ୟରେ ଆମେ ଗୋଟେ ଗାଈର ଚତୁଃପାର୍ଶ୍ୱରୁ ବିଭିନ୍ନ ଆଙ୍ଗଲରୁ ଫଟୋ ନିଆଯାଇଥାଏ ଏବଂ ତାଦ୍ୱାରା ଗାଈର ବିଭିନ୍ନ ପ୍ରକାର ଚିହ୍ନ ଏବଂ ପ୍ରଜାତି, ତା'ର ଶିଙ୍ଘ ଲାଞ୍ଜର ପ୍ରକାର, ଏସବୁ ଦ୍ୱାରା ଆମେ ଗୋଟେ ଗାଈକୁ ଚିହ୍ନଟ କରିପାରିଥାଉ। ଏହି ଫଟୋର ଯେଉଁ ଉଠାଇଲେ ଆମେ ତା ଦେହରେ ଆମେ ତା'ର ମାଲିକର ନାମ, ଫଟୋରେ ବିଭିନ୍ନ ଯେଉଁଗୁଡ଼ିକ ଆମର ମାର୍କ ରହିଲା ଯେମିତିକି ତା ମୁଣ୍ଡରେ ଚାନ୍ଦ ଅଛି, ଶିଙ୍ଘଟି ଆଗକୁ ବଙ୍କିଛି କିମ୍ବା ଉପରକୁ ଅଛି କିମ୍ବା ପଛକୁ ବଙ୍କା ଅଛି କିମ୍ବା ଶିଙ୍ଘ ନାହିଁ, ଲାଞ୍ଜର ଯେଉଁ ଚୂଳଟି ଆମର ଧଳା କିମ୍ବା କଳା, ଗୋଡ଼ରେ ଧଳା କି କଳା ଚିହ୍ନ ଅଛି, ବିଭିନ୍ନ ପ୍ରକାର ରଙ୍ଗ ଅଛି, ସେସବୁଗୁଡ଼ିକ ବର୍ଣ୍ଣନା କରାଯାଇଥାଏ। ତା ଫଳରେ ଆମେ ଗୋଟିଏ ପଶୁକୁ ଅନ୍ୟ ପଶୁଠାରୁ ଚିହ୍ନଟ କରିପାରିବା। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5 ଆଉ ନମ୍ବର ହେଲା 1800-8892-163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।